ଯେମିତି ହେବ ପୁଅଟା ସେମିତି ହେବ। ଅତି ଗେହ୍ଲା ପୁଅ ମନ ମୁଟିଆ, ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ, ଅତି ସ୍ନେହୀ କୁତା ମୁଣ୍ଡରେ ମୁତେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ପିଲାର ଆବଶ୍ୟକତା ଅନୁସାରେ ଦିଅ। ମୋ ବାପାର ପଇସା ଅଛି, ମୁଁ ବହୁତ ପଇସା ରୋଜଗାର କରୁଛି, ତେଣୁ ମୋ ପିଲାକୁ ଘରେ ଆସି କୋଚିଂ ସେଣ୍ଟର ମାଷ୍ଟର ପଢେଇବ, ମୋ ପିଲା ଯିବ ନା? ମୋର ବହୁତ ପଇସା ଅଛି, ମୋ ପୁଅ ସ୍କୁଟର ବାଇକ୍ ଟା ଧରି ସ୍କୁଲ ଯିବ, କଲେଜ ଯିବ, ହଁ ବାଇକ୍ ଚଲେଇ ଯାଉ, ମନା ନାହିଁ। କିନ୍ତୁ ପେଣ୍ଡା ସବୁ ମଜୁଦ ହବ ନା, ବର୍ଷା ହେଲେ ବିଲ କାଦୁଅ ସେ ଚାଲି ପାରିବ ନା। ଛୁଆ ଦିନରୁ ଯୋଉ ବାପା ମା ମାନେ ନିଜ ପିଲା ଛୁଆକୁ ଅତି ଗେହ୍ଲା କରିକି ଟଙ୍କା ରୋଜଗାର କରିକି, କିଛି ମା ମାନେ ମଧ୍ୟ ଗ୍ରୁପରେ ମେମ୍ବର ଅଛନ୍ତି, କିସ୍ତିରେ ଟଙ୍କା ଆଣି ଲୋନ ଆଣି ଗାଡିଟି ପିଲାକୁ ଦେଇଦେଲେ, ସେ ପିଲା କଣ ହେଲା? ଭଲ ହେଲା? କେବେ ସେ ହବ ନା? ଆରେ ତାକୁ ତେଲ ପକେଇବାର, ତେଲ ପକେଇବ କେମିତି ଗାଡିରେ? ଗାଡି ଛୋଟକାକୁ ଦାନା 9 ଟଙ୍କା, ଘୋଡା ଛୋଟକାକୁ ଦାନା 9 ଟଙ୍କା। ତେଣୁ ଆଗେ ସେ ଟଙ୍କା ରୋଜଗାର ଶିଖୁ। ଗାଡିଟା ଥରେ କିଣା ହବ, ତେଲ ତ ସବୁଦିନ ପଡିବ, ତେଣୁ ଗେହ୍ଲା କରି ପୁଅ ଗାଡି ଦେବା ନା, ତ ସାଇକେଲ ଚଲେଇବା। ପିଲାକୁ ବାର ବାର କହୁଛି, ଗୋଟେ ପିଲାକୁ ଏ କଥା ଶିଖେଇବା। ଦୁନିଆରେ ବହୁତ ବଦମାସ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ଦୁନିଆରେ ବହୁତ ଲୋକ ମେହନତ କରି ବଞ୍ଚନ୍ତି, ବହୁତ କମ ଲୋକ ଚୋରି କରି ବଞ୍ଚନ୍ତି। ଚୋରି କରି ବଞ୍ଚୁଥିବା ଲୋକଙ୍କ ସଂଖ୍ୟା କେବେ ମେହନତ କରି ବଞ୍ଚୁଥିବା ଲୋକଙ୍କ ଠାରୁ ଅଧିକା ନୁହଁ। ତାକୁ ଏ କଥା ଶିଖେଇଦେବେ, କାରଣ ଏ କଥା ସେ ନ ଶିଖିଲେ, ଯେମିତି ଧୂପଟିଏ ଲଗେଇଲେ ଆମ ଘରେ ବାସ୍ନା ହବ, କିନ୍ତୁ ଆମ ଘରେ ଯଦି ମୂଷାଟିଏ ମରି ଯାଇଥିବ, ସେ 3ଟା ଘରକୁ ଦୁର୍ଗନ୍ଧ କରିବ। ତାହା ଯେମିତି ନିଜେ ସତ କହିବ। ଡିଭାଇନ ଲାଇଫ ଭିତରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପିଲା ସ୍କୁଲକୁ ଯାଇଛି, ଆମେ ଏଇଠି ସତ କଥା କହିଦେଲେ, ମିଛ କଥା କହିଦେଲେ, ପିଲା ତାପରେ ଆସିଲା, ପିଲା ଆସିଲା ପରେ ଆମେ ତାକୁ କହିଲେ ସତ କହି ପଛେ ବୋଲେ ମରିବୁ, ପ୍ରାର୍ଥନା ଶିଖେଇଲେ, ତା ଆଗରେ ସତ କହିଲେ, କିନ୍ତୁ ସେ ଯୋଉ ମିଛ କଥାଟା ଆମେ କହିଲେ, ଯେମିତି ଆମେ ରାସ୍ତାରେ ଗଲାବେଳେ ଶୂନ୍ୟରେ ଭୂତ ବାହାରେ, ଆମେ ପ୍ରେତ ଛଡ଼ାନ୍ତି ଘରେ, ତେଣୁ that is a spirit world, that is an infinite world, that is a world beyond this world where we live in। यार ओडिया अर्थ ये स्थूल पृथ्वी बाहर गोटे सूक्ष्म पृथ्वी अच्छी, ये परा अपरा जगत अच्छी। तेणु ये पवनटा जो जीवन देछि हमको, जहाँ केवल अलग नुह, जहाँ सबू पिंडे पिंडे विद्यमान थिबारु तार ब्रह्मांड हो गला। तेणु से पवन भितर से मिछ थाए, एवं से मिछ निश्वास जाए, बसा बांधे मुंडे, पिला बड़ा हेले मिछ कहे, 200 टଙ୍କା ତାକୁ ବଜାରରୁ କିଣିବାକୁ ଦେଲେ 180 ଟଙ୍କା ଜିନିଷ କିଣିକି ଆସିକି ବୋଉ କହିଲା, ବୋଉ କହିଲା 200 ଟଙ୍କା ନା, ଏଇଟା କିଏ ଶିଖେଇଲା ତାକୁ? ତୁ ସତ କହିବୁ, ନିଜେ ସତ କହିବା, ଦେଖିବା। ସତ କହିବା ବହୁତ କଷ୍ଟ, କାରଣ ସତ କହିବ ତ ଭଗବାନ ତା ସହିତ ସବୁଦିନ କଥା ହେବେ। ଜଣେ ଯଦି